ଜୟ ଜଗନ୍ନାଥ ସାଙ୍ଗମାନେ ଜୟ କନୁଆଡ଼କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ ଆପଣ ତ ଜାଣିଥିବେ ଆଜି ମିଳିବାକୁ ଯାଉଛି କ'ଣ ସୁଭଦ୍ରା ଯୋଜନା ଟଙ୍କା। ଆଜି ମାର୍ଚ୍ଚ 8 ତାରିଖ ଆଉ ମହିଳା ଦିବସ, ତେଣୁ ଆଜି ହିଁ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆଉ ସ୍ତ୍ରୀ ଲୋକମାନଙ୍କ ମାନେ ସକାଳୁ ମାନେ ଏତେ ଖୁସି ଯେ ମାନେ କହୁ ଯେଉଁ ମାନେ ଜେନେରାଲି କ'ଣ ଆମ ଘରେ ଦେଖୁଥିବେ ଧର ଯେଉଁ କହିଦେବେ ସ୍ତ୍ରୀ ଲୋକମାନଙ୍କୁ ନାଇଁ ଆଜି ଟିକେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ଜେନେରାଲି ସ୍ତ୍ରୀ ଲୋକମାନେ ମନା କଥା କିଏ ସେଗୁଡ଼ା କରିବ ମୋର। କିନ୍ତୁ ଆଜି କହିବା ପୂର୍ବରୁ ଆଜି ସବୁ ଆସି ପାଖେ ପହଞ୍ଚି ଯାଉଛି। କହିବା ପୂର୍ବରୁ କାମ ହେଇଯାଉଛି। କାହିଁକି ଆଜି ସୁଭଦ୍ରା ପଇସା ମିଳିବାକୁ ଯାଉଛି। ଏମିତି ସବୁଦିନ ସୁଭଦ୍ରା ପଇସା ମିଳନ୍ତା କି ଆମେ ଘରେ ସମସ୍ତେ ଟିକେ ଖୁସି ବାସିରେ ରୁହନ୍ତୁ। ଦେଖନ୍ତୁ ସେ କଥା ଛାଡ଼ନ୍ତୁ। ଦେଖନ୍ତୁ ସୁଭଦ୍ରା ଯୋଜନା ତ ମିଳିବ ଆଜି, ତ ଆଜି 12ଟା 1 ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ। କିନ୍ତୁ ବହୁତ ଜଣ ଲୋକ ଅଛନ୍ତି ସେମାନଙ୍କ ଆକାଉଣ୍ଟ ହୁଏତ ନ ଆସିପାରେ। ତା ପଛରେ କ'ଣ ରହିଛି କାରଣ ଆଜି ଆମେ ସେ ବିଷୟରେ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରେ ଭୁଲିବେନି। ଦେଖନ୍ତୁ ଏବେ ଯେଉଁ ୱେବସାଇଟ୍ରେ ଦେଖୁଥିବେ ଏଇଠି ଦେଖାଉଛି ହିତାଧିକାରୀ ତାଲିକା। ସୁଭଦ୍ରା ୱେବସାଇଟ୍କୁ ପଳାଇବେ, ତ ସେଠି ଲେଖା ହେଇଛି ଗୋଟେ ହିତାଧିକାରୀ ତାଲିକା। ତ ସେ ହିତାଧିକାରୀ ତାଲିକା ଦୁଇଟା ଦେଖୁଛି, ଗୋଟେ ଲେଖା ଅଛି ହିତାଧିକାରୀ ତାଲିକା, ଆଉ ଗୋଟେ ସାଇଡ଼୍ରେ ଅଛି ଅସ୍ଥାୟୀ ହିତାଧିକାରୀ ତାଲିକା। ଅସ୍ଥାୟୀ ହିତାଧିକାରୀ ତାଲିକା ମାନେ ସମସ୍ତେ ଟୋଟାଲ୍ ଯେତିକ ସୁଭଦ୍ରା ଯୋଜନା ଭିତରେ ଅଛନ୍ତି ହିତାଧିକାରୀ ମାନେ ସୁଭଦ୍ରା ଯୋଜନା ସମସ୍ତେ ଯେଉଁମାନେ ପାଇଛନ୍ତି ନ ପାଇଛନ୍ତି ସମସ୍ତଙ୍କ ନାଁ ଅଛି। କିନ୍ତୁ ଅସ୍ଥାୟୀ ହିତାଧିକାରୀ ତାଲିକା ଭିତରେ ଦୁଇ ପ୍ରକାର ଗୋଟେ ଅଛି। ଦେଖନ୍ତୁ ଆପଣ ଫାଷ୍ଟ ଆପଣଙ୍କ ଜିଲ୍ଲା, ବ୍ଲକ ଆଉ ୱାର୍ଡ଼ ଦେଇ ଫିଲ୍ଅପ୍ କରିଦେବେ। ତ ମୁଁ ଏଠି ଦେଇଦେଉଛି ଯେକୌଣସି ହେଲେ କିଛି ବି। ତ ଏଠି ମୁଁ ଦେଇଦେଇଛି ଆମର ଦେବା ୱାର୍ଡ଼, ତ ମୁଁ ଯେକୌଣସି ଗୋଟେ ୱାର୍ଡ଼ ହିଁ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ୱାର୍ଡ଼ ଦେଇକି ଚେକ୍ କରିପାରିବେ। ତ ଏଠି ମୁଁ ଦେଇଥିଲି ଯେକୌଣସି ଆପଣ ଚାହିଁଲେ ୱାର୍ଡ଼ ଦେଇପାରିବେ। ମୁଁ ଯେକୌଣସି ଗୋଟେ ମାରିଦେଉଛି। ଏଠି ଗୋଟେ ତିର୍ତ୍ତୋଲ ଅଛି, ତ ତିର୍ତ୍ତୋଲ ଏଠି ମାରିଦେଉଛି। ତ ମାରିକି ଏଠି ଯେଉଁ ସାଇଡ଼୍ରେ ଅପସନ୍ ଦେଇଛି ଦେଖନ୍ତୁ, ତ ଏଇ ଯେଉଁ ଦେଖନ୍ତୁ ଉପରେ ତାକୁ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଏବେ ସାଇଡ଼୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ ଉପରେ କ୍ଲିକ୍ କରିସାରିଲା, ଦେଖନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପଳାଇଲା ଟୋଟାଲ୍ ସବୁ ପଳାଇଲା। ଅସ୍ଥାୟୀ ଯୋଗ୍ୟ ହିତାଧିକାରୀ, ଅସ୍ଥାୟୀ ଅଯୋଗ୍ୟ। ଅସ୍ଥାୟୀ ଯୋଗ୍ୟ ମାନେ ହେଉଛନ୍ତି କ'ଣ ଯେଉଁମାନେ ପାଉଛନ୍ତି ସେଇମାନଙ୍କ ତାଲିକା, ଆଉ ଅସ୍ଥାୟୀ ଅଯୋଗ୍ୟ ଯେଉଁମାନେ ଏଲିଜିବୁଲ୍ ନୁହଁ। ଅସ୍ଥାୟୀ ଯୋଗ୍ୟ ମାନେ ହେଉଛନ୍ତି ମାନେ କ'ଣ ଯେଉଁମାନେ ଆଗରୁ ପାଉଥିଲେ ଏବେ ବନ୍ଦ ହେଇଯାଇଛି। ତ ସେଇମାନଙ୍କ ଦେଖନ୍ତୁ ଏଠି ଯେଉଁମାନେ ଫାଇଲ୍ କିଛି ଅପଲୋଡ଼ ହେଇନି, ସେ ଯେଉଁ ଲେଖୁଛି ଫାଇଲ୍ ନଟ୍ ଫାଉଣ୍ଡ ମାନେ ଏବେର କିଛି ଅପଲୋଡ଼ ହେଇନି। ଏଠି 1/27/2025 ମାନେ ଜାନୁଆରୀ ମାସର। ତ ସେଇଟା ହିଁ ଦେଖନ୍ତୁ ଏଇଟା ଓପନ୍ କରିଦେଲି। ତ ଏଠି ମୁଁ ଓପନ୍ କରିଦେଲି ଫାଇଲ୍ଟା, ଦେଖିପାରୁଥିବେ। ହଁ, ଏଠି ମାତ୍ର ଜଣଙ୍କ ନାଁ ଦେଖାଉଛି ସୁଜାତା ରାଉତ। ତାମାନେ ଏଇ ଯେଉଁ ଲୋକଟା ସେ ଏଥରକ ପଇସା ନ ପାଇପାରନ୍ତି। ଦେଖନ୍ତୁ ଯଦି ଆପଣଙ୍କ ନାଁ ଏଇଠି ଅଛି ରହିଯାଇଛି, ଆପଣ ପଇସା ପାଇନାହାନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ତାଙ୍କୁ ଏ ଲିଷ୍ଟଟା ଦେଖେଇବେ, ସେ ତାଙ୍କର KYC ନହେଲେ ଆପଣଙ୍କର ଆକାଉଣ୍ଟ ଅପଡ଼େଟ୍, ତ ଏଗୁଡ଼ା ସବୁ ସେମାନେ ଚେକ୍ କରି ନେଇଯିବେ। ତ ଦେଖନ୍ତୁ ଯଦି ଆପଣଙ୍କର ଯେଉଁ ଅସ୍ଥାୟୀ ହିତାଧିକାରୀ ତାଲିକାରେ ଆପଣଙ୍କ ନାଁ ରହିଯାଇଛି, ତାହେଲେ ଆପଣ ହୁଏତ ନ ପାଇପାରନ୍ତି। ତା ରିଜନ୍ ହେଉଛି କ'ଣ? ବହୁତ ସାରା ରିଜନ୍ ଅଛି, ବହୁତ ସାରା। ଆପଣ ତାହେଲେ ଅଯୋଗ୍ୟ ହେଇଥିବେ, ବହୁତ ସାରା ରିଜନ୍। ତ ଆପଣ ଫାଷ୍ଟ ଜନସେବା କେନ୍ଦ୍ରକୁ ଗଲେ ସେମାନେ କ୍ଲିୟର କରିଦେବେ। ତ ଆଜି ପାଇଁ ମୁଁ ଏତିକି ରଖୁଛି। ଯଦି ଆପଣଙ୍କୁ ସୁଭଦ୍ରା ପଇସା ମିଳୁଛି ତାହେଲେ ଘରେ ଖୁସି ବାସିରେ ରୁହନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ। ଯଦି ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ବି ଗୋଟେ WhatsApp ଚ୍ୟାନେଲ୍ ଖୋଲା ହେଇଛି, ଆପଣ ତାହେଲେ ସେଠି ବି ଜଏନ୍ ହେଇପାରିବେ।